ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଚାଷୀ ଭାଇମାନେ ଏବଂ ଅନ୍ୟାନ୍ୟ ଭିଉଅର୍ସମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ଚାଷୀ ଭାଇମାନେ, ଆଜି ଆମେ କାଳିଆ ଏବଂ ପିଏମ୍ ଏବଂ ଭୂମିହୀନ ଏ ସମସ୍ତ ବାବଦରେ ଟିକିନିଖି ଆଗରୁ ଜାଣିଛେ। ଆଜି କେବଳ ପଇସା କେବେ ଆସିବ, କେତେ ଟଙ୍କା କାଳିଆ ଚାଷୀ ଭାଇମାନେ ପାଇଲେଣି, ଭୂମିହୀନ ଭାଇମାନେ କେତେ ପାଇଲେଣି, ସମସ୍ତେ ତ 12,500 ପାଇନାହାନ୍ତି, ତେବେ କାହିଁକି ପାଇଲେ ନାହିଁ ଏବଂ ବର୍ତ୍ତମାନ ଯେଉଁ 2000 ଟଙ୍କା ମିଳିବ, ସେ 2000କୁ ମିଶାଇଲେ ସେମାନଙ୍କର 14,500 ହେଉନାହିଁ। ଏବଂ ସେହିପରି କାଳିଆ ଚାଷୀ ଭାଇମାନେ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଏ କିସ୍ତିକୁ ମିଶାଇଲେ 28,000 ଟଙ୍କା ପାଇବାକୁ ଯାଉଛନ୍ତି, ସମସ୍ତ ଚାଷୀ ଭାଇମାନେ କାହିଁକି କାଳିଆର 28,000 ଟଙ୍କା ପାଇପାରୁନାହାନ୍ତି, ଏ ସମସ୍ତ ବିଷୟରେ ଆଜି ଆମେ ଆଲୋଚନା କରିବା। ଏବଂ ପିଏମ୍ କିଷାନର ବର୍ତ୍ତମାନ ସୁଦ୍ଧା 30,000 ଟଙ୍କା ସମସ୍ତ ଖାତାକୁ ଗଲାଣି ଏବଂ ଯେଉଁ ଭାଇମାନଙ୍କ ଖାତାକୁ ଯାଇନାହିଁ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ଏବଂ ଆପଣମାନଙ୍କ ଶ୍ରଦ୍ଧା ମୋ ପ୍ରତି ଥିଲେ ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ଦେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ସରକାରଙ୍କ ନିର୍ବାଚନ ପୂର୍ବରୁ ଆପଣମାନଙ୍କୁ କାଳିଆ ଟଙ୍କା ନିଶ୍ଚିତ ଭାବରେ 5 ତାରିଖରୁ 10 ତାରିଖ ମଧ୍ୟରେ ମିଳିବାକୁ ଯାଉଛି 2000 ଟଙ୍କା। ଏ 2000 ଟଙ୍କା ସମସ୍ତ କ୍ଷୁଦ୍ର, ନାମମାତ୍ର ଏବଂ ମଧ୍ୟମ ଚାଷୀ ଭାଇମାନଙ୍କୁ ମିଳିବା ସହିତ ସମସ୍ତ ଭୂମିହୀନ ଭାଇମାନଙ୍କୁ ମଧ୍ୟ 2000 ଟଙ୍କା ମିଳିବାକୁ ଯାଉଛି। ଏବଂ ଏହା ସହିତ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ 28 ତାରିଖରେ ପିଏମ୍ କିଷାନ ଆପଣମାନଙ୍କୁ 2000 ଟଙ୍କା ଦେବାକୁ ଯାଉଛନ୍ତି। ତାହା 2000 କି 3000, ଆମେ ଟଙ୍କା ପାଇଲେ ଜାଣିବା। କାରଣ ମୋଦି ସରକାର ପରବର୍ତ୍ତୀ କିସ୍ତିରେ 3000 ଟଙ୍କା ବଢ଼େଇ ଆପଣଙ୍କର ତିନୋଟି କିସ୍ତିରେ 9000 ଟଙ୍କା ବର୍ଷକୁ ଦେବା ପାଇଁ ଘୋଷଣା କରିଛନ୍ତି। ଯେହେତୁ ଏହା ଶେଷ ଟର୍ମ ଥିଲା 5 ବର୍ଷର, ତେଣୁ ବୋଧହୁଏ ଆପଣଙ୍କୁ ଏହା ଶେଷ ଥର ପାଇଁ 2000 ଟଙ୍କା ମିଳିଲା ଏବଂ ପରବର୍ତ୍ତୀ ଯେତେବେଳେ ନୂଆ କିସ୍ତି ଆରମ୍ଭ ହେବ, ତଥାପି 17ତମ କିସ୍ତି ବେଳକୁ ଆପଣଙ୍କୁ ଗୋଟେ କିସ୍ତିରେ 3000 ଏବଂ ଆଉ ଗୋଟେ କିସ୍ତିରେ 3000 ଏବଂ ବର୍ଷର ଶେଷ କିସ୍ତିରେ ଆଉ 3000, ଏଇଭଳି ଭାବରେ 9000 ଟଙ୍କା ଆପଣମାନଙ୍କ ଖାତାକୁ ଆସିବ। ତେବେ ଆସନ୍ତୁ, କାଳିଆ ଯୋଜନା ବିଷୟରେ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା। ପ୍ରଥମେ କିଛି ଚାଷୀ ଭାଇମାନେ ମୋତେ ଅନୁରୋଧ କରିଛନ୍ତି କି ସାର୍, ଯଦି ଜଣେ ଚାଷୀର ମୃତ୍ୟୁ ହୁଏ, ତେବେ ତାଙ୍କ ସ୍ଥାନରେ ତାଙ୍କ ସ୍ତ୍ରୀ ବା ତାଙ୍କ ପରିବାରରୁ କେହି କିଭଳି ଭାବରେ ପାଇପାରିବେ କାଳିଆ ଟଙ୍କା? ତ ଚାଷୀ ଭାଇମାନେ, ମୁଁ ଏଠି କହିବାକୁ ରଖୁଛି କି ଯଦି ସେଇଭଳି କ୍ଷେତ୍ରରେ ଜଣେ କାଳିଆ ଟଙ୍କା ଏବଂ ପିଏମ୍ କିଷାନ ଟଙ୍କା ବା କେବଳ କାଳିଆ ଟଙ୍କା ପାଉଛନ୍ତି ବା ଭୂମିହୀନ ଭାଇ ବି ଟଙ୍କା ପାଉଛନ୍ତି, ଯଦି ତାଙ୍କର ଯୋଗ୍ୟତା ଭିତ୍ତିରେ ଟଙ୍କା ପାଉଥାନ୍ତି ଏବଂ ସେହି ସମୟ ମଧ୍ୟରେ ତାଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କ ସ୍ଥାନରେ ତାଙ୍କ ପରିବାରର ଆଉ ଜଣେ କେହି ଯେ ରେସନ କାର୍ଡରେ ଥିବା 18 ବର୍ଷରୁ ଅଧିକ ବ୍ୟକ୍ତି ନିଶ୍ଚିତ ଭାବରେ ସେହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। କେମିତି ହେବେ? ପ୍ରଥମେ ମୃତ ବ୍ୟକ୍ତିଙ୍କର ନାମ ରାସନ କାର୍ଡରୁ କାଟିବାକୁ ପଡ଼ିବ। ରାସନ କାର୍ଡରୁ କାଟି ସାରିଲା ପରେ ଯେତେବେଳେ ସରକାରଙ୍କର କାଳିଆ ଯୋଜନାରେ ନୂଆ ଆପ୍ଲାଏ କରିବା ପାଇଁ ଯୋଜନା ବାହାରିବ, ସେହି ସମୟରେ ଆପଣମାନେ ନୂଆ କରି କାଳିଆ ଯୋଜନାରେ ସମସ୍ତ ଡକୁମେଣ୍ଟସ ଦେଇ ଯାହାକୁ ଚାହୁଁଥିବେ, ତାଙ୍କ ସ୍ତ୍ରୀ ହଉ ବା ତାଙ୍କ ପୁଅ ହଉ, ତାଙ୍କ ନାଁରେ ପୁଣି ଥରେ ଆପ୍ଲାଏ କରିବେ ଏବଂ ନିଶ୍ଚିତ ଭାବରେ ଆପଣମାନେ କାଳିଆ ଟଙ୍କା ପୁଣି ପାଇପାରିବେ। ସେଇଭଳି କ୍ଷେତ୍ରରେ ମୋଦି ସରକାରଙ୍କ ପିଏମ୍ କିଷାନ ରେଜିଷ୍ଟ୍ରେସନ ମଧ୍ୟ ନୂଆ କରି କରିନେବେ। ପୁଣି ତାଙ୍କ ମୃତ ବ୍ୟକ୍ତିଙ୍କ ବଦଳରେ ତାଙ୍କ ପରିବାରରୁ ଆଉ ଜଣେ ନିଶ୍ଚିତ ଭାବରେ ସେ ବେନିଫିଟ ପାଇପାରିବେ। ଭୂମିହୀନ ଭାଇମାନେ ମଧ୍ୟ ଏକ ପ୍ରକାର କଥା। ସେମାନେ ମଧ୍ୟ ଯଦି ଭୂମିହୀନ ଭାଇମାନଙ୍କର ଯୋଗ୍ୟତା ଭିତ୍ତିରେ ଥାଏ ବା ଯୋଗ୍ୟତା ଲିଷ୍ଟରେ ଥାଏ ବା ଭୂମିହୀନ ଭାଇ ପଇସା ପାଉଥାନ୍ତି, ଯଦି କୌଣସି କାରଣରୁ ସେ ଭୂମିହୀନ ଭାଇଙ୍କର ମୃତ୍ୟୁ ହୁଏ, ତେବେ କାଳିଆ ଯୋଜନାରେ ମଧ୍ୟ ପୁଣି ଥରେ ତାଙ୍କ ପରିବାରର ଆଉ କେହି ରାସନ କାର୍ଡରେ ଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ କେହି ଜଣେ ଆପ୍ଲାଏ ପୁଣି ନୂଆ କରି ଆଉ ଥରେ ପାଇପାରିବେ। ଯଦି ତାଙ୍କର ଜମି ଥାଏ ଏବଂ ବର୍ତ୍ତମାନ ଭୁଲରେ ସେ ଭୂମିହୀନରେ ପଇସା ପାଉଥାନ୍ତି, ତେବେ ସେହି ବ୍ୟକ୍ତିଙ୍କର ଯଦି ମୃତ୍ୟୁ ହୁଏ, ରାସନ କାର୍ଡରୁ ନାମ କଟିବା ପରେ ଆଉ ଜଣେ ସେହି ରେସନ କାର୍ଡରେ ଥିବା 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିଶ୍ଚିତ ଭାବରେ ଜମି ପଟା ଦେଇ ଆପଣମାନେ ପୁଣି କାଳିଆ ଯୋଜନାର ଚାଷୀ ଭାବରେ ନାମ ପଞ୍ଜୀକରଣ କରି ପୁଣି ପଇସା ପାଇପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଖୁବ୍ ଶୀଘ୍ର, ୟାନି 5ରୁ 10 ତାରିଖ ମଧ୍ୟରେ ଆପଣମାନେ କାଳିଆ ଟଙ୍କା ପାଇବାକୁ ଯାଉଛନ୍ତି। ସମସ୍ତ ଚାଷୀ ଭାଇ ଏବଂ କ୍ଷୁଦ୍ର ମଧ୍ୟମ ଧରଣର ଚାଷୀ ଭାଇଙ୍କ ସହିତ ସମସ୍ତ ଭୂମିହୀନ ଭାଇମାନେ ମଧ୍ୟ 2000 ଟଙ୍କା କରି ପାଇବାକୁ ଯାଉଛନ୍ତି। ଏବଂ ମୋର ଏଠି କହିବାର କଥା ହେଉଛି, ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ବା ଭୂମିହୀନ ଭାଇମାନେ ପଇସା ପାଇପାରୁନାହାନ୍ତି, ତାହା ସରକାରଙ୍କର ଭୁଲ ଅନ୍ତର୍ଭୁକ୍ତ ନୁହେଁ। ତାହା କେବଳ ଆପଣମାନଙ୍କର ଭୁଲ ପାଇଁ ଆପଣମାନଙ୍କ ଖାତାକୁ ଟଙ୍କା ଆସିପାରୁନାହିଁ। ଯେହେତୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ଚାଷୀ ବା ଭୂମିହୀନ ଲିଷ୍ଟରେ ଅଛନ୍ତି, ତେଣୁ ଆପଣମାନଙ୍କର ନିହାତି ବ୍ୟାଙ୍କକୁ ଯାଇ ଯଦି ଆପଣଙ୍କର କେୱାଇସି ହେଇନାହିଁ, ତୁରନ୍ତ ଆଧାର ଦେଇ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟରେ ସଂଲଗ୍ନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଆଧାର କାର୍ଡ ମାଧ୍ୟମରେ ଯେତେବେଳେ ସରକାର ପଇସା ଛାଡ଼ିବେ, ତାହା ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ ବ୍ୟାଙ୍କରେ ଯେଉଁ ଖାତାରେ ଆଧାର ଲିଙ୍କ ହୋଇଛି ବା ଡିବିଟି ହେଇଛି କିମ୍ବା ଏନପିସିଆଇ ହେଇଛି, ତାହା ତୁରନ୍ତ ଆପଣଙ୍କ ଖାତାକୁ ଚାଲି ଆସିଥାଏ। ନତୁବା ଏ କିସ୍ତି ମଧ୍ୟ ଆପଣମାନେ ପାଇପାରିବେ ନାହିଁ। କିଛି ଚାଷୀ ଭାଇମାନେ ପ୍ରଶ୍ନ କରିଛନ୍ତି କି ସାର୍, କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା ଲୋକେ 28,000 ପାଇବାକୁ ଯାଉଛନ୍ତି ବା ପୂର୍ବ କିସ୍ତିକୁ ମିଶାଇଲେ 26,000 ଟଙ୍କା ପାଇସାରିଛନ୍ତି, କିନ୍ତୁ ଆମ୍ଭେମାନେ ଏ ସମସ୍ତ ପଇସା ପାଇନାହୁଁ। ମୁଁ ବାରମ୍ବାର ଆପଣମାନଙ୍କୁ କହିଛି, ହୁଏତ ଆପଣଙ୍କର ବୁଝିବାରେ ତ୍ରୁଟି ରହୁଛି। ଯେଉଁ ଦିନ ଠାରୁ ଆପଣଙ୍କର କାଳିଆ ଯୋଜନାରେ ନାଁ ଚାଷୀ ହିସାବରେ ରେଜିଷ୍ଟ୍ରେସନ ହେଲା, ସେ ଚାଷୀ ବର୍ତ୍ତମାନ ସେଇ ଦିନ ଠାରୁ ଯେତିକି କିସ୍ତି ହେଇଥିବ ସେତିକି ହିଁ ପାଇବେ। ବର୍ତ୍ତମାନ ମୁଁ ଗୋଟେ ଉଦାହରଣ ଆପଣମାନଙ୍କୁ ଦେଖାଉଛି, ତାହା ଦେଖନ୍ତୁ। 2019 ମସିହା ପ୍ରଥମେ ଯେତେବେଳେ କାଳିଆ ଯୋଜନା ଆରମ୍ଭ ହୋଇଥିଲା, ସେତେବେଳେ ଜୁନ ମାସ ମଧ୍ୟରେ, ଏପ୍ରିଲରୁ ଜୁନ ମାସ ମଧ୍ୟରେ 5000 ଟଙ୍କା ମିଳିଥିଲା ଏବଂ ତା ପରବର୍ତ୍ତୀ କିସ୍ତି ଡିସେମ୍ବର ମାସରେ ପୁଣି 5000 ଟଙ୍କା ସରକାର ଆପଣମାନଙ୍କ ଖାତାକୁ ଦେଇଥିଲେ। ତେବେ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଚାଷୀ ଭାଇଙ୍କର ରାସନ କାର୍ଡ ଅପଡେଟ୍ ନଥିଲା, ଏ ଚାଷୀ ଭାଇ ପ୍ରଥମ 5000 କାଳିଆ ଯୋଜନାରୁ ପାଇପାରିଲେ ନାହିଁ। ତାପରେ ଯେତେବେଳେ ସେକେଣ୍ଡ କିସ୍ତି ବେଳକୁ ଯେତେବେଳେ ସରକାର ପୁଣି କାଳିଆ ଯୋଜନାରେ ନାମ ଅନ୍ତର୍ଭୁକ୍ତ କରିବା ପାଇଁ ସୁଯୋଗ ଦେଲେ, ଏ ଚାଷୀ ଭାଇ ସଙ୍ଗେ ସଙ୍ଗେ ତାଙ୍କର କାଳିଆ ଯୋଜନାରେ ନୂତନ ଭାବରେ ରେଜିଷ୍ଟ୍ରେସନ କରି ରାସନ କାର୍ଡ ଯେହେତୁ ଅପଡେଟ୍ ଥିଲା, ପୁଣି 5000 ଟଙ୍କା ଡିସେମ୍ବରରେ ପାଇବାକୁ ଯୋଗ୍ୟ ବିବେଚିତ ହେଲେ। ତେଣୁ ସେଇଦିନ ଠାରୁ ବର୍ତ୍ତମାନ ସୁଦ୍ଧା ଯଦି 21,000 ଟଙ୍କା ପାଇଲେ ନା, ପ୍ରଥମ କିସ୍ତି 5000 ବେଳକୁ ଏ ଭାଇଙ୍କର ଯୋଗ୍ୟ ବିବେଚିତ ନାମ ଲିଷ୍ଟରେ ନଥିଲା। ତେଣୁ ଇଏ ପଛ 5000 ଟଙ୍କା ପାଇବା ପାଇଁ ହକଦାର ନୁହନ୍ତି। ତେଣୁ ଏ ଭାଇ ଆଉ 5000 ଟଙ୍କା ପାଇପାରିବେ ନାହିଁ। ତେଣୁ ଏଥର ନିଶ୍ଚିତ ଭାବରେ ଆପଣ ବୁଝିପାରିଥିବେ, ଯେଉଁ ଦିନ ଠାରୁ ଆପଣଙ୍କର ନାମ ତାଲିକାଭୁକ୍ତ ସରକାରୀ ଖାତାରେ ହେଲା, ଆପଣ ସେଇ ଦିନ ଠାରୁ ଯେତେବେଳେ କିସ୍ତି ଦେବେ ସରକାର, ଆପଣ ପାଇ ପାଇ ଚାଲିବେ। ମନେ କରନ୍ତୁ, ଡିସେମ୍ବର ସୁଦ୍ଧା, ଡିସେମ୍ବର 2023, ଆଜିକୁ 3 ମାସ ତଳେ ସରକାର ଚାନ୍ସ ଦେଇଥିଲେ ପୁଣି କିଛି ଚାଷୀ ଭାଇମାନେ ନୂତନ ଭାବରେ କାଳିଆ ଯୋଜନାରେ ନାମ ପଞ୍ଜୀକରଣ କରିବା ପାଇଁ। ଯେଉଁ ଭାଇମାନେ ଡିସେମ୍ବର 31 ତାରିଖ ସୁଦ୍ଧା ନୂଆ କରି କାଳିଆ ଯୋଜନାରେ ନାମ ପଞ୍ଜୀକରଣ କରିଛନ୍ତି, ସେମାନେ ଯଦି ସେମାନଙ୍କର କାଗଜପତ୍ର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଡକୁମେଣ୍ଟ ସଠିକ ଥାଏ, ତେବେ ପ୍ରଥମ କରି ବର୍ତ୍ତମାନ 5ରୁ 10 ତାରିଖ ଭିତରେ ସରକାର ଯେଉଁ ଅତିରିକ୍ତ କାଳିଆର ସହାୟତା ଦେବାକୁ ଯାଉଛନ୍ତି, ସେମାନେ ନିଶ୍ଚିତ ପାଇପାରିବେ। ତ ଆମେମାନେ କହିବା କି ସେ ଭାଇ ଚାଷୀଟି କହିବ, କାହିଁକି ମୁଁ ତ 28,000 ପାଇଲି ନାହିଁ? ଆପଣଙ୍କର ନାମ ନୂଆ ଭାବରେ ଗଲା। ତେଣୁ ପୁରୁଣା କିସ୍ତି ସହିତ ଆପଣଙ୍କର କୌଣସି ସମ୍ବନ୍ଧ ନାହିଁ। ଠିକ ପିଏମ କିଷାନ ମଧ୍ୟ ଏଇଭଳି ଭାବରେ ଯେଉଁ ଦିନଠାରୁ ଆପଣଙ୍କର ନାମ ସରକାରଙ୍କର ଚାଷୀ ସହାୟତା ଲିଷ୍ଟରେ ପଞ୍ଜୀକରଣ ହେବ, ସେହି ଦିନଠାରୁ ଯେତେବେଳେ ପରବର୍ତ୍ତୀ କିସ୍ତି ସରକାର ଦେବେ, ସେ କିସ୍ତି ଆପଣ ପାଇବେ। ତେଣୁ ପଛ କିସ୍ତି ସହିତ ଆପଣମାନଙ୍କର କୌଣସି ସମ୍ପର୍କ ରହିବ ନାହିଁ। ତେଣୁ ଆପଣମାନେ ପଛ କିସ୍ତିକୁ ବୁଝିବା ବା କାହିଁକି ପାଇଲି ନାହିଁ, ଏହାକୁ ଜାଣିବା ଆଦୌ ଆବଶ୍ୟକତା ନାହିଁ। ଆପଣଙ୍କର ନାମ ଯେବେଠାରୁ ସରକାର ଖାତାକୁ ଗଲା, ଆପଣ ସେଇଠାରୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଭୂମିହୀନ ଭାଇମାନଙ୍କର ମଧ୍ୟ କିଛି ପ୍ରଶ୍ନ ମୋ ପ୍ରତି ଥିଲା ଯେ, ସାର୍, ଆପଣ କହୁଛନ୍ତି 12,500 ଟଙ୍କା ସେପ୍ଟେମ୍ବର 21 ମସିହା ଭୂମିହୀନ ଭାଇମାନେ ପାଇଛନ୍ତି, କାହିଁ ଆମ୍ଭେ ତ ଏ ସମସ୍ତ ପଇସା ପାଇନାହୁଁ? ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଦେଖନ୍ତୁ, ଆପଣଙ୍କ ପରିବାରରୁ ଆପଣ ଯେବେ ପାଇଲେ ଭୂମିହୀନ ପଇସା, ତା ପୂର୍ବରୁ ଆପଣଙ୍କ ପରିବାରରୁ କେହି 10,000 ଟଙ୍କା ପାଇଥିଲେ। ତେଣୁ ଆପଣମାନେ କେବଳ 2,500 ଟଙ୍କା ପାଇଲେ। ଆପଣ ଆଜି ପର୍ଯ୍ୟନ୍ତ ଆଉ ପାଉନାହାନ୍ତି। ତାର କାରଣ ଭୂମିହୀନ ମାନଙ୍କୁ ବର୍ତ୍ତମାନ ସୁଦ୍ଧା 12,500 ଟଙ୍କା ଦିଆଯାଇଛି। ଯେହେତୁ ଆପଣଙ୍କ ପରିବାରରୁ 10,000 ଟଙ୍କା ଅନ୍ୟମାନେ ନେଇଛନ୍ତି, ତେଣୁ ଆପଣଙ୍କୁ ସେ ବାବଦରେ ଆଉ ଅଧିକ ଦିଆଯାଇ ପାରୁନାହିଁ। ଏଇଠି ମୁଁ ଉଦାହରଣ ସହିତ ବୁଝାଉଛି। ମନେ କରନ୍ତୁ, ମୋର ବାପା ଚାଷୀ ହିସାବରେ 2019 ମସିହାରେ 5, 5, 10 ଦିଟା କିସ୍ତି 10,000 ଟଙ୍କା ପାଇଥିଲେ। ମୁଁ ଲୋଭବଶତଃ ହଉ କିମ୍ବା ମୋ ଅଜାଣତରେ ହଉ, ମୁଁ ଯେତେବେଳେ ପୁଣି ଆପ୍ଲାଏ କରିଦେଲି, ଭାବିଲି ବାପା ପାଉଛନ୍ତି, ମୁଁ ମଧ୍ୟ କାଳିଆ ଟଙ୍କା ପାଇବି। ତେଣୁ ଏଠାରେ କଣ କରାଯାଏ ନା, ଯେହେତୁ ଗୋଟିଏ ରେସନ କାର୍ଡରେ ବାପାଙ୍କ ନାମ, ମୋ ନାମ ଅଛି ଏବଂ ବାପା 18 ବର୍ଷରୁ ଉର୍ଦ୍ଧ୍ୱ, ମୁଁ 18 ବର୍ଷରୁ ଉର୍ଦ୍ଧ୍ୱ, ମୁଁ ପୁଣି ଆପ୍ଲାଏ କରିଦେଲି। ସରକାର ଏଇଠି ଦଣ୍ଡ ଦେଇଦେଲେ, ମତେ ଭୂମିହୀନରେ ନେଇଗଲେ। ଯେହେତୁ ବାପା ଚାଷୀ ହିସାବରେ ପାଉଥିଲେ, ତାଙ୍କୁ ଚାଷୀ ହିସାବରେ ଧରା ଯାଇଥିଲା, ତେଣୁ ତାଙ୍କୁ ଚାଷୀରୁ କାଟି ଦିଆଗଲା, ମତେ ଭୂମିହୀନ ଭାବରେ ମିଳିଲା। ତେବେ 2021 ସୁଦ୍ଧା ଆମର ପରିବାରରୁ ବାପା ପାଇଥିଲେ 10, ମୁଁ ପାଇଲି ଅଢେଇ, 12,500। ଭୂମିହୀନରେ 12,500 ଟଙ୍କା ପାଇଥିବା ସ୍ଥଳେ ମୁଁ ପାଇଲି 2,500 ଟଙ୍କା। ଏଠାରେ ମୋର ପ୍ରଶ୍ନ ଆସୁଛି, ଭୂମିହୀନ ମାନେ ଯେତେବେଳେ 12,500 ଟଙ୍କା ପାଇଲେ, ମୁଁ କାହିଁକି 2,500 ପାଇଲି? ତେଣୁ ଏଥର ବୁଝିପାରିଥିବେ, ଆପଣଙ୍କ ପରିବାରରୁ ଯେଭଳି ଭାବରେ ମୋର ବାପା ପାଇଥିଲେ 10,000 ଏବଂ ଯେଉଁଦିନ ଠାରୁ ମୁଁ ଭୂମିହୀନରେ ଆପ୍ଲାଏ କରିଦେଲି ବା ମୁଁ ଚାଷୀ ହିସାବରେ ଆପ୍ଲାଏ କରିଥିଲି, ଯେହେତୁ ମୋ ଘରୁ ବାପା ଚାଷୀ ହିସାବରେ ପାଉଥିଲେ, ତେଣୁ ସେ ଘରୁ ବାପା ଚାଷୀ ଥାଉ ଥାଉ ଗୋଟିଏ ରେସନ କାର୍ଡରେ ଆଉ ଜଣେ ପୁଅକୁ ଦିଆଯାଏ ନାହିଁ। ତେଣୁ ଯଦି ପୁଅ ଆପ୍ଲାଏ କଲେ, ସେଠି ତାଙ୍କୁ ରଖି ଦିଆଯାଇ ବାପାଙ୍କୁ ଦଣ୍ଡ ସ୍ୱରୂପ କାଟି ଦିଆଯାଇଥାଏ। ତେଣୁ ଆଉ ଘରୁ କେହି ଆପ୍ଲାଏ କରିବେ ନାହିଁ। ଯଦି ଭୂମିହୀନ ଭାଇମାନେ, ଆପଣଙ୍କର ଜମି ଅଛି, ତେବେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ସରକାରଙ୍କର ସେଭଳି କିଛି ଆଦେଶ ନାହିଁ, ନିର୍ଦ୍ଦେଶ ନାହିଁ ଯେ ଯେଉଁଠି ଆମେ ଚାଷ ଜମି ଦେଇ ପୁଣି ଆମେ ଚାଷୀ ହିସାବରେ ନିଜକୁ ସାମିଲ କରିପାରିବା। ତେଣୁ ଭବିଷ୍ୟତରେ ସରକାର କାଳିଆ କେନ୍ଦ୍ର ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ବା କଲେକ୍ଟରେଟରେ ଖୋଲିବାକୁ ଯାଉଛନ୍ତି। ସେତେବେଳେ ଆମ୍ଭେମାନେ ଆବେଦନ କରି ଆମର ଭୁଲକୁ ସୁଧାରି ପାରିବା। ନଚେତ୍ ଯଦି ଜମି ଅଛି, ସେ ପରିବାର, ମନେ କରନ୍ତୁ, ମୋର ବାପା ପାଉଥିଲେ ଚାଷୀ ହିସାବରେ, ମୁଁ ଆପ୍ଲାଏ କରିଦେବାରୁ ମୁଁ ଭୂମିହୀନ ହୋଇଗଲି। ତେଣୁ ଅପେକ୍ଷା କରିବାକୁ ପଡ଼ିବ। ଯେବେ ମୋର ମୃତ୍ୟୁ ହୁଏ, ତେବେ ପୁଣି ମୋର ବାପା କାଳିଆ ଯୋଜନାରେ ଚାଷୀ ହିସାବରେ ଆବେଦନ କରିପାରିବେ କିମ୍ବା ଯଦି ବାପା ନଥିବେ, ମୋ ପିଲାମାନେ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଥିବେ କିମ୍ବା ମୋର ସ୍ତ୍ରୀ, ସେମାନେ ନୂତନ ଭାବରେ ଜମି, ଚାଷ ଜମି ପଟ୍ଟା ଦେଇ ପୁଣି ଆପଣମାନେ ଚାଷୀ ହିସାବରେ ଟଙ୍କା ପାଇପାରିବେ। କିନ୍ତୁ ପ୍ରଥମେ ସେ ମୃତ ବ୍ୟକ୍ତିଙ୍କର ନାମ ରାସନ କାର୍ଡରୁ କାଟିଦେବାକୁ ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ମାନେ ରାସନରୁ ନାଁ କାଟି ନଥିବେ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଶୋ କରୁଥିବ କି ସେ ଲୋକ ଜୀବିତ। ଆପଣ ଆଉ କେହି ଆପ୍ଲାଏ କରିପାରିବେ ନାହିଁ। କାରଣ ରାସନ କାର୍ଡ ନମ୍ବର ପଞ୍ଜୀକରଣ ବେଳେ ନିହାତି ଆବଶ୍ୟକତା ହୋଇଥାଏ। ରାସନ କାର୍ଡ ନମ୍ବର ମାରିଦେଲେ ଆପଣଙ୍କ ଫ୍ୟାମିଲିରେ କେଉଁମାନେ ଜୀବିତ ତାହା ନିଶ୍ଚିତ ଭାବରେ ଶୋ କରିବ। ତ ଫ୍ରେଣ୍ଡସ୍, ପୁଣି ମୁଁ ଆପଣମାନଙ୍କୁ ଖୁସି ଖବର ଦେବାକୁ ଯାଉଛି। ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର, ନବୀନ ସରକାର କାଳିଆ ସହାୟତା ଆପଣମାନଙ୍କୁ 5 ତାରିଖରୁ 10 ତାରିଖ ମଧ୍ୟରେ ଦେବାକୁ ଯାଉଛନ୍ତି। କାରଣ ଯଦି ବା ସରକାରୀ ସ୍ତରରେ କୌଣସି ନିର୍ଦ୍ଦିଷ୍ଟ ଡେଟ୍ ଦିଆଯାଇ ନାହିଁ, ତଥାପି ମୁଁ ବିଶେଷ ସୂତ୍ରରୁ ଖବର ପାଇଛି, ଆପଣମାନେ 5 ତାରିଖ ୟାନି ମଙ୍ଗଳବାର ଠାରୁ ଶନିବାର ମଧ୍ୟରେ, ଅର୍ଥାତ୍ ଆପଣମାନେ ଏହି ସପ୍ତାହରେ ନିଶ୍ଚିତ ଭାବରେ କାଳିଆ ଟଙ୍କା ସମସ୍ତ ଚାଷୀ ଭାଇ, ଭୂମିହୀନ ଭାଇମାନେ ପାଇବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଖୁସି ଖବର ଦେବା ସହିତ ମୁଁ ଆପଣମାନଙ୍କ ପାଇଁ ପୁଣି କୃତଜ୍ଞତା ଜ୍ଞାପନ କରୁଛି କି ଆପଣମାନଙ୍କର ବହୁଳ ଭାବରେ ଭଲ ପାଇବା, ମୋର ଚ୍ୟାନେଲ ପ୍ରତି ଥିବା ଆପଣଙ୍କର ବିଶ୍ୱାସ ଏବଂ ଆପଣମାନଙ୍କର ସବସ୍କ୍ରାଇବ, ଯାହାକୁ ଆପଣମାନେ ଫଲୋଅର୍ସ କହୁଛନ୍ତି, ବହୁଳ ମାତ୍ରାରେ କରୁଥିବାରୁ ମୁଁ ଆପଣମାନଙ୍କ ପାଖରେ ଋଣୀ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ନୂଆ ଖବର, ନୂଆ ଯୋଜନା, ନୂଆ ନୂଆ କଥା ସମ୍ପର୍କରେ ଆପଣମାନଙ୍କୁ ନୂଆ ଭିଡ଼ିଓରେ ସାକ୍ଷାତ କରିବି। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ।